ଯେତେବେଳେ ଆଖି ଖୋଲିବୁ ସେ ଚେହେରାଟା ତୋ ଆଖି ଆଗରେ ନାଚୁ ଭୟରେ ଲାଜରେ ସରମରେ କାହାରିକୁ ବି ମୁଁ ଦେଖେଇ ପାରିବୁନି। ରାଜନ ଆଉ ଡେରି କରନି, କାମରେ ଲାଗିବ, ମୁଁ ସୁଟିଂ କରୁଛି। ଯେତେ ଶୀଘ୍ର ସିଏ ତତେ ଭଲ ମଣିଷ କରିଦିଅ ଏମିତି କେମିତି ହବ। ଗଜରାଜ ଗିରିଧର ଅର୍ଡର ମାନେ ଚରଟାକୁ ଆମକୁ ମାନିବାକୁ ପଡିବ। ହଁ, ତାଙ୍କ ପୁଅ ନହେଲା ନାହିଁ, ମୁଁ ଆଜି ଆକୁ ଦର୍ଶନ କରିବି। ଝିଅକୁ ଛୁଇଁବାକୁ ବେ ତୋର ସାହସ କେମିତି ହେଲା ବେ।